ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର। ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗ ତରଫରୁ ଆଜିର ଖବର। ଅସ୍ତରଙ୍ଗସ୍ଥିତ ମା ଲକ୍ଷ୍ମୀ କଲ୍ୟାଣ ମଣ୍ଡପଠାରେ ସରକାର ଖବର ପ୍ରତିନିଧି ପ୍ରତିବ୍ଦ ସ୍ୱାଇଁଙ୍କ ଅନୁରୋଧ କ୍ରମେ ମୌଖିକ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ ଲିଖିତ ପରୀକ୍ଷାରେ ପାସ୍ କରିଥିଲେ, ସମସ୍ତେ ଏହି ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ଶିକ୍ଷା ପ୍ରତିନିଧି, ଶିକ୍ଷା କର୍ମୀ ଏବଂ ଶିକ୍ଷା ସଭ୍ୟ ଭାବେ ନିଜ କାର୍ଯ୍ୟଭାର ଗ୍ରହଣ କରିବେ। ଓଡ଼ିଶା ଶିକ୍ଷା ମିଡ଼ିଆ ଅସ୍ତରଙ୍ଗ ବ୍ଲକ ହାଇସ୍କୁଲ ମିଡ଼ିଆ ସଭ୍ୟ ସଭ୍ୟା ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ନେଇ ସଫଳତାର ସହ ଶେଷ ହେଲା ମୌଖିକ ପରୀକ୍ଷା। 10 ସେପ୍ଟେମ୍ବର 2025ରେ ଉମା ସାହୁ, ସର୍ବେଶ୍ୱର ସାହୁ, ନିରଞ୍ଜନ ସ୍ୱାଇଁ, ତୋଫାନ କାଣ୍ଡିଙ୍କ ପରିଚାଳନାରେ ଅସ୍ତରଙ୍ଗର ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗସ୍ଥିତ ମା ଲକ୍ଷ୍ମୀ କଲ୍ୟାଣ ମଣ୍ଡପରେ ଶେଷ ହୋଇଯାଇଛି ମୌଖିକ ପରୀକ୍ଷା। ଓଡ଼ିଶା ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକ ସମସ୍ତ ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜ୍ଞାପନ କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଆଗାମୀ ଦିନରେ ଶିକ୍ଷାବାର୍ତ୍ତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାକୁ କିପରି ସଫଳତାର ସହ ରୂପାୟନ ଦେଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ସମସ୍ତଙ୍କ ଶିକ୍ଷା କେବଳ ଧନ ଉପାର୍ଜନର ବାଟ ତ ନୁହେଁ, ଏକ ଉଜ୍ଜ୍ୱଳ ଗାଁ, ପଞ୍ଚାୟତ, ବ୍ଲକ, ସବଡିଭିଜନ, ଜିଲ୍ଲା, ରାଜ୍ୟ, କେବଳ ଦେଶ ନୁହେଁ, ବିଶ୍ୱ ଗଢ଼ିବାର ଏକ ନୂତନ ଦିଗ ଅଟେ। ଶିକ୍ଷା ଦ୍ୱାରା ଆମେ ଅନେକ ଉପଲବ୍ଧି କରିବା ସହ ଶିକ୍ଷାର ବାର୍ତ୍ତା ଓ ଶିକ୍ଷା ସଚେତନତା ସମସ୍ତଙ୍କ ପାଖକୁ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ସମସ୍ତ ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜ୍ଞାପନ କରି ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀଙ୍କ ସଫଳତା ବିଷୟରେ ଦିଗ୍ଦର୍ଶନ ଦେଇଥିଲେ ଓ ଶିକ୍ଷାବାର୍ତ୍ତାକୁ କିପରି ସଫଳତାର ଶିଖର ଦେଶରେ ପହଞ୍ଚାଇ ପାରିବା, ସେ ବିଷୟରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସମସ୍ତଙ୍କ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନୂତନ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଶିକ୍ଷାବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ ଖବର ନୂଆଦିଲ୍ଲୀର ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ସମସ୍ତ ପରୀକ୍ଷାର୍ଥୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ସମସ୍ତେ ଏକ ମନରେ ଓ ନିଜକୁ ଉତ୍ସର୍ଗୀକୃତ ଭାବରେ ଓଡ଼ିଶାର ଶିକ୍ଷାର ବିକାଶ କରି ଶିକ୍ଷିତ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗରୁ ରାଜ୍ୟ ଶିକ୍ଷା ସାମ୍ବାଦିକ ବଦ୍ରି ନାରାୟଣ ରଥ, ଶିକ୍ଷା ପ୍ରତିନିଧି ତଥା ବିଜ୍ଞାପନ ପ୍ରତିନିଧି ଜିତେନ୍ଦ୍ର ପାତ୍ରଙ୍କ ସହ ଫଟୋ ଭିଡ଼ିଓ ପ୍ରତିନିଧି ଅଙ୍କିତ ଅନୁପମଙ୍କ ପରୀକ୍ଷା ରିପୋର୍ଟ। ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।